नमस्कार दर्शक बंधु, जेंति कि आपण माने जानिछंति वर्तमान समय आपणकर नवरात्र समय चली चलार अच्छी आपण को नवरात्र पूजा को लेकिन आपण माने चिंता करूछंति। नवरात्र नवदुर्गांकर केमिति आपण आशीर्वाद पाइबे, केमिति आपण तांको पूजा करिवे, आराधन करिवे, आपण को तांको कृपा पाइया पई तांकर पूजा विधि को लेकिन आपणकर किछि जानिबार अछि। आपणको मन भितरे प्रश्न रहुछि प्रत्येक समय रे आपणकर केमिति आपण करिवे नवरात्रि पूजा, नवरात्रि व्रत आपण केमिति करिवे। सेतपई वर्तमान समय रे जेतु षोळ पूजा चलीछि पीठमानकर एवं वर्तमान आगुको आपणको नवरात्र पूजा चलिबार अछि। नवरात्र विधि कोन रहुछि एवं कोन करिवे प्रतिकार, केमिति आपण करिवे प्रतिकार एवं कोन मंत्र विशेष करि जप करिवे एवं केउ समय रे पूजा विशेष करि करिवा दरकार, के कोन विधि रहुछि तार, से सब जिनसो को निकि आलोचना करिवा। नवरात्रि नवदुर्गांकर विशेष भावे पूजा विशेष करि आपणकर जेंति कि प्रथम शैलपुत्री, द्वितीय ब्रह्मचारिणी, तृतीय चंद्रघंटा, चतुर्थम कुष्मांडा एवं स्कंद माता पंचम दिन पूजा करा जाए, षष्ठम कात्यायनी, कात्यायनी पूजा षष्ठ दिन करा जाए, सप्तम कालरात्रि, सप्तम दिन कालरात्रि विशेष भाव में पूजा करा जाए, अष्टम महागौरी, महागौरी विशेष पूजा आपंकर अष्टम दिन करा जाए, सिद्धिदात्री पूजा नवमी दिन करा जाए, आपको नवरात्रि नवदेवी नवदुर्गा पूजा करा जाए। जमीक आम सनातन धर्म रे आपको चारिटा नवरात्रि पूजा रोचे, विशेषकर गुप्त नवरात्रि दुटा और दुटा नवरात्रि आपको रोच चैत्र मसने, विशेषकर बसंत ऋतु नवरात्रि पड़ू और शरद ऋतु नवरत्र आरंभ हबार अच्छी वर्तमान समय जहाँ भी आपन को रोचे किसी मानसिक आपंट कर नवरत्र पूजा आप प्रत्येक वर्ष करती, विशेषकर गृहस्थ मानी सामान्य भाव में आपन को करिया पय आपण चाहूचंती आपण को नवरात्र व्रत नवरात्र पूजा विशेष भाव में विधि करिया पय चाहूचंती। सेत पय कोन करिबा दरकार, केमती करिवे तार पूजा विधि एवं कोन केमती आपण को तार मंत्र जप करिवे एवं कोन विशेष भाव में आपण को किछि प्रसाद भोग कोन आपण लगेबे, से सब जिनस को नेकी मन भितर चिंता रहउथिबो आपणकर। सेत पय आलोचना करिबा प्रत्येक आपणकर जहाँ भी रहउचंती नवदुर्गा, विशेषकर नवदुर्गा आपणकर नवरात्रि मुख्य देवी, विशेषकर पार्वती शैलपुत्री आपणकर जितेबले नव आप नवरत्र समय हूँ कैलाश पार्वती, विशेषकर धरापृष्ठ को आसुचंती आपणकर प्रत्येक लोकंर मंगल करने आपणकर जहाँ भी रोची मनस्कामना रोचे, जहाँ भी आपणकर चिंता रोचे, जहाँ भी आपंकर इच्छा रहुची भगवती पाखे, जहाँ भी आपड़ पूजा करने चाहते किसी विशेष जिनसपाई मानसिक स्तर में आप चिंता करपर नवरात्रि पूजा कले आपन को किसी सुफल मिल आपर मानसिक शांति आप चिंता करवरत्रि नवदुर्गा पूजा करवा दरकार, विशेषकर आपंकर नवरत्रि नौटा देवी पूजा, विशेषकर शैलपुत्री पूजा आपड़ जो करपुत्री आपंकर पार्वती प्रथम अवतार शैलपुत्री, शैलपुत्री पूजा विशेषकर आपन को जिते करंच उपचार पूजा आपंपर, विशेषकर घट स्थापना करूँ शुभ मुहूर्त जमीक अमृत बेला रोचे, महेन्द्र बेला रोचे, आप देखे कि प्रात समय शुभ मुहूर्त आप घट स्थापन करूँ एवं से समय आपन को माँ पूजा आराधना आपर, विशेषकर आपण को पंच उपचार पूजा आपतु धूप दीप नैवेद्य अक्षत एवं पुष्प फल इत्यादि को लेकिन आप पूजा करूँ आप मानसिक जहाँ भी आप रखिंट गुआ पैसा आप मुंड मारत मारिकी स्थापन करूँ एवं जहाँ भी कल स्थापन करी नौटा देवी को आप आराधना करूँ प्रत्येक दिन नौटा देवी आप विशेष पूजा करें, जमीक आम आलोचना करुभ मुहूर्त आप घट स्थापन करूँ, जहाँ भी नवरत्र प्रथम दिन आप घट स्थापन करूँ आप जहाँ भी इच्छा मनस्कामना आप रखिंट गुआ मुंड मारिकी आप थुतु एवं आप देवी पूजा आराधना आरंभ करूँ, जमीक शैलपुत्री पूजा आपको चाहते जमीक प्रथम शैलपुत्री प्रथम दिन शैलपुत्री पूजा करा जाए, विशेष भाव पार्वती प्रथम अवतार नवदुर्गा प्रथम आपणकर देवी शैलपुत्री, शैलपुत्री विशेषकर आपणकर हिमालय पुत्री शैलपुत्री, शैलपुत्री विशेष पूजा आप लाल फूल विशेषकर करें आप रोचे आप शैलपुत्री एवं विशेषकर सूर्य ग्रहों पर शैलपुत्री पूजा करा जाए। जदि आपण जातक सूर्य वीक अच्छी आपणक जातक जदि आप
ଆତ୍ମକାରଗ୍ରହ ସୂର୍ଯ୍ୟ ଆପଣଙ୍କ ଜାତକରେ ୱିକ୍ ଅଛି, ସୂର୍ଯ୍ୟ ଗ୍ରହଣ ରହୁଛି ଆପଣଙ୍କ ଜାତକରେ, ଏବଂ ସୂର୍ଯ୍ୟ ଜନିତ କିଛି ପୀଡ଼ା ଆପଣଙ୍କୁ ରହୁଛି, ହାର୍ଟ ରିଲେଟେଡ଼୍ ଡିଜିଜ୍ ଆପଣଙ୍କୁ ରହୁଛି, ଏବଂ ଘରେ କୌଣସି ଚାକିରିକୁ ନେଇକି ଆପଣଙ୍କୁ ଚିନ୍ତା ରହୁଛି, ଚାକିରିରେ ଆପଣଙ୍କୁ ଉନ୍ନତି ପଦୋନ୍ନତି ପାଇବାରେ ବିଳମ୍ବ ହେଉଛି, ଚାକିରିରେ କିଛି ନା କିଛି ସଂଘର୍ଷ ଆପଣ କରୁଛନ୍ତି, ଆପଣ ପରିଶ୍ରମ କରୁଛନ୍ତି କିନ୍ତୁ ଆପଣଙ୍କର ପରିଶ୍ରମର ସଫଳତା ଆପଣ ପାଇପାରୁନାହାନ୍ତି, ଉନ୍ନତି ପଦୋନ୍ନତି ଆପଣଙ୍କୁ ମିଳିପାରୁନାହିଁ, ଏବଂ ଚାକିରିରେ ପରମାନେଣ୍ଟ ମଧ୍ୟ ଆପଣ ପାଇପାରୁନାହାନ୍ତି, ହେଇପାରୁନାହିଁ, ଏବଂ ଆପଣଙ୍କର ହାର୍ଟ ରିଲେଟେଡ଼୍ ଡିଜିଜ୍ ରହୁଛି, ଘରେ କୌଣସି ଡିଜିଜ୍ ମଧ୍ୟ ରହୁଛି, ଏବଂ ବାପାଙ୍କ ସହିତ ସମ୍ପର୍କରେ ମଧ୍ୟ ତିକ୍ତତା ଆସୁଛି, ଏବଂ ଆପଣଙ୍କର ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି ମନ ଭିତରେ ଶୀଘ୍ରତା ଆସୁଛି, ଆପଣଙ୍କ ମନ ଭିତରେ କନଫିଡେନ୍ସ ଲୋ ହୋଇଯାଉଛି, ଏସବୁ ଜିନିଷକୁ ନେଇକି ଯେତେବେଳେ ଆପଣଙ୍କର ବର୍ତ୍ତମାନ ନବରାତ୍ରର ଚାଲିଛି ସମୟ ଚାଲିଛି, ଆପଣ ଚାହୁଁଛନ୍ତି ନବରାତ୍ରୀ ନଅଟା ଦେବୀଙ୍କର ଆରାଧନା କରିବା ପାଇଁ, ସେଥିପାଇଁ ଶୈଳପୁତ୍ରୀଙ୍କ ପୂଜା ଆପଣ କରିବାକୁ ଚାହୁଁଛନ୍ତି, ଶୈଳପୁତ୍ରୀ ବିଶେଷ କରି ପାର୍ବତୀଙ୍କ ଯେହେତୁ ପ୍ରଥମ ଅବତାର, ଶୈଳପୁତ୍ରୀ ଶୈଳଙ୍କର ଅର୍ଥ ହେଉଛି ଆପଣଙ୍କର ପର୍ବତ, ଯେମିତିକି ଆପଣଙ୍କର ପୂଜା କରିବେ ଶୈଳପୁତ୍ରୀଙ୍କର ପୂଜା, ଆପଣଙ୍କର ସ୍ଥିର ଦେବୀ ହେଉଛନ୍ତି ଶୈଳପୁତ୍ରୀ, ଯାହା ବି ଆପଣ କରୁଛନ୍ତି ସୂର୍ଯ୍ୟ ଗ୍ରହଙ୍କ ପାଇଁ, ବିଶେଷ କରି ଯଦି ଆପଣ କରୁଛନ୍ତି ଶୈଳପୁତ୍ରୀଙ୍କ ପୂଜା ସୂର୍ଯ୍ୟ ଜନିତ, ଯଦି ଆପଣଙ୍କ ଜାତକରେ କିଛି ଦୋଷ ଅଛି, ସୂର୍ଯ୍ୟ ଗ୍ରହଣ ଅଛି, ସୂର୍ଯ୍ୟ ଆପଣଙ୍କ ଜାତକରେ ନୀଚ ଅଛି, କିମ୍ବା ଚାକିରିକୁ ନେଇକି ଆପଣ ପ୍ରୟାସ କରୁଛନ୍ତି, ପ୍ରତିଯୋଗିତା ପରୀକ୍ଷା ଆପଣ ଲେଖୁଛନ୍ତି କିନ୍ତୁ ଆପଣଙ୍କୁ ସଫଳତା ମିଳୁନାହିଁ, ସେଥିପାଇଁ ଆପଣଙ୍କର ପ୍ରଥମ ଦିନରେ ଆପଣ ଶୈଳପୁତ୍ରୀଙ୍କ ପୂଜା କରିପାରିବେ, ଯାହା ବି ଆପଣଙ୍କର ଫୁଲ ଦେଉଛନ୍ତି, ଫୁଲ ସମର୍ପଣ କରୁଛନ୍ତି, ଲାଲ ଫୁଲ ଆପଣ ସମର୍ପଣ କରିପାରିବେ, ଲାଲ ଫଳ ମଧ୍ୟ ଆପଣ ସମର୍ପଣ କରନ୍ତୁ, ଧୂପ ଦୀପ ନୈବେଦ୍ୟ ଅକ୍ଷତ ଏବଂ ଫଳ ପୁଷ୍ପ ଦେଇକି ଆପଣ ପୂଜା କରନ୍ତୁ, ଏବଂ ଲାଲ ମିଠା ମଧ୍ୟ ଦେଇକି ଆପଣ ପୂଜା କରନ୍ତୁ, ଏବଂ ବିଶେଷ କରି ମନ୍ତ୍ର ଆପଣ ବିଶେଷ ବୀଜ ମନ୍ତ୍ରକୁ ଆପଣ ଜପ କରିପାରିବେ, ଆପଣଙ୍କର ଶୈଳପୁତ୍ରୀଙ୍କ ବିଶେଷ ବୀଜ ମନ୍ତ୍ର ଓଂ ହ୍ରିଂ ଶିବାୟ ନମଃ, ଏ ମନ୍ତ୍ରକୁ ଆପଣ ଜପ କରିପାରିବେ, ଓଂ ହ୍ରିଂ ଶିବାୟ ନମଃ, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଶୈଳପୁତ୍ରୀଙ୍କର ଧୂପ ଦୀପ ନୈବେଦ୍ୟ ଅକ୍ଷତ ଫଳ ପୁଷ୍ପ ଇତ୍ୟାଦିକୁ ଦେଇକି ଆପଣ ପୂଜା କରନ୍ତୁ, ଆପଣ ଯାହା ବି ଘଟ ସ୍ଥାପନ କରୁଛନ୍ତି ଆପଣଙ୍କୁ ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ଦେଖନ୍ତୁ, ଅମୃତ ବେଳା ଚାଲୁଛି ଆପଣଙ୍କ ସକାଳ ପ୍ରାତଃ ସମୟରେ, ଯେଉଁ ସମୟରେ ଚାଲୁଛି ସେ ସମୟରେ ଆପଣ ସ୍ଥାପନ କରନ୍ତୁ ଘଟ ସ୍ଥାପନ, କିମ୍ବା ମହେନ୍ଦ୍ର ବେଳାରେ ମଧ୍ୟ ଆପଣ ଘଟ ସ୍ଥାପନ କରିପାରିବେ, ଶୈଳପୁତ୍ରୀଙ୍କର ପୂଜା ଆପଣ କରନ୍ତୁ, କାହିଁକିନା ଶୈଳପୁତ୍ରୀ ଯେହେତୁ ଆପଣଙ୍କର ପାର୍ବତୀଙ୍କର ପ୍ରଥମ ଅବତାର, ନବଦୁର୍ଗାଙ୍କର ପ୍ରଥମ ଅବତାର, ସେଥିପାଇଁ ବିଶେଷ କରି ଶୈଳପୁତ୍ରୀଙ୍କ ପୂଜା ଯଦି ଆପଣ କରୁଛନ୍ତି ତାହେଲେ ଜୀବନରେ କିଛି ସ୍ଥିରତା ଆସିବ, ଯାହା ବି ସ୍ଥିରତା ପାଇଁ ଆପଣ ପ୍ରୟାସ କରୁଛନ୍ତି, ଲାଇଫ୍ରେ ଅଧିକା ସଂଘର୍ଷ କରୁଛନ୍ତି ଚାକିରିରେ ସ୍ଥିରତା ପାଇଁ, ଏବଂ ପ୍ରପର୍ଟିକୁ ନେଇକି ସ୍ଥିରତା ପାଇଁ, ପୈତୃକ ସମ୍ପତ୍ତିରେ ସୁଖ ଶାନ୍ତି ପାଇଁ, ପୈତୃକ ସମ୍ପତ୍ତିର ସମାଧାନ ପାଇଁ, ପୈତୃକ ସମ୍ପତ୍ତିରେ ସମାଧାନ ହୋଇପାରୁନାହିଁ, କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ସାମ୍ନା ଆପଣ କରୁଛନ୍ତି କିନ୍ତୁ କୋର୍ଟ କଚେରୀ ସମସ୍ୟା ଆପଣଙ୍କର ଯାହା ବି ସମାଧାନ ହୋଇପାରୁନାହିଁ, ସେଥିପାଇଁ ଅଧିକା ସଂଘର୍ଷ ଆପଣ କରୁଛନ୍ତି, ଏବଂ ଯାହା ବି ଚାକିରିକୁ ନେଇକି ଆପଣମାନେ ପ୍ରୟାସ କରୁଛନ୍ତି, ଏବଂ ପଢ଼ାପଢ଼ିକୁ ନେଇକି ଯାହା ବି ଆପଣ ପଢ଼ୁଛନ୍ତି ସେହି ହିସାବରେ ଆପଣଙ୍କୁ ମଧ୍ୟ ମେମୋରାଇଜ୍ ହୋଇପାରୁନାହିଁ, ସେଥିପାଇଁ ଅଧିକା ସଂଘର୍ଷ ଆପଣ କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ଯେହେତୁ ଋତୁ ଚାଲିଛି ଆପଣଙ୍କର ଶାରଦୀୟ ଋତୁ ବର୍ତ୍ତମାନ ଚାଲିଛି, ଆପଣ ନବରାତ୍ରୀଙ୍କ ପୂଜା କରିବାକୁ ଚାହୁଁଛନ୍ତି, ନବଦୁର୍ଗାଙ୍କର ପୂଜା କରିବାକୁ ଚାହୁଁଛନ୍ତି, ପ୍ରଥମ ଆପଣଙ୍କର ଯେହେତୁ ଦୁର୍ଗା ରହୁଛନ୍ତି ଶୈଳପୁତ୍ରୀ, ଶୈଳପୁତ୍ରୀଙ୍କର ପୂଜା ଆପଣ କରନ୍ତୁ, ବିଶେଷ ଉପଚାର ପୂଜା ଆପଣ କରିପାରିବେ, ପଞ୍ଚୋପଚାର ପୂଜା ବିଶେଷ କରି ସାମାନ୍ୟ ଭାବରେ ଆପଣ କରନ୍ତୁ, ଯେହେତୁ ଆପଣ ଗୃହସ୍ଥରେ ଅଛନ୍ତି, ଗୃହସ୍ଥୀ ଆପଣ ଅଛନ୍ତି, ଆମ ସନାତନ ଧର୍ମରେ ବିଶେଷ କରି ଆପଣଙ୍କର ଶାରଦୀୟ ପୂଜା ଯେହେତୁ ମୁଖ୍ୟ ପୂଜା ପ୍ରତ୍ୟେକ ଲୋକ କରନ୍ତି, ଆପଣମାନେ ମଧ୍ୟ କରିପାରିବେ, ଆପଣଙ୍କର ଘରେ ଘଟ ସ୍ଥାପନ କରନ୍ତୁ ଏବଂ ଦୀପ ଲଗାନ୍ତୁ, ଏବଂ ଆପଣଙ୍କର ଧୂପ ଦୀପ ନୈବେଦ୍ୟ ସହିତ ଫଳ ପୁଷ୍ପ ଦେଇକି ଆପଣ ପୂଜା କରନ୍ତୁ, ବିଶେଷ କରି ଲାଲ ପୁଷ୍ପ ଲାଲ ପ୍ରସାଦ ମଧ୍ୟ ଆପଣ ଭୋଗ କରନ୍ତୁ, ଏବଂ ବିଶେଷ ବୀଜ ମନ୍ତ୍ର ଆପଣ ଜପ କରିପାରିବେ, ଓଂ ହ୍ରିଂ ଶିବାୟ ନମଃ, ଏ ମନ୍ତ୍ରକୁ ଆପଣ ଯଦି ଜପ କରୁଛନ୍ତି ଆପଣଙ୍କୁ ଏଗାର ମାଳା ବିଶେଷ କରି 1100 ମନ୍ତ୍ର ଆପଣ ଜପ କଲେ ବହୁତ ଭଲ, ଯଦି ଆପଣଙ୍କୁ କିଛି କମ୍ କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ, 108 ଆପଣ କରନ୍ତୁ, ଗୋଟେ ମାଳା ଆପଣ ଜପ କରନ୍ତୁ, ଓଂ ହ୍ରିଂ ଶିବାୟ ନମଃ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଯଦି ଆପଣଙ୍କର ସୂର୍ଯ୍ୟ ଜନିତ କିଛି ରହୁଛି, ସମସ୍ୟା ରହୁଛି ଆପଣଙ୍କ ଜାତକରେ, ସୂର୍ଯ୍ୟ ୱିକ୍ ଅଛି, ସୂର୍ଯ୍ୟ ନୀଚ ଅଛି, ଏବଂ ସୂର୍ଯ୍ୟ ଉପରେ ପାପଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ଆପଣ ସଂଘର୍ଷ କରୁଛନ୍ତି ସରକାରୀ ଚାକିରିକୁ ନେଇକି, ଚାକିରିରେ ଆପଣଙ୍କୁ ଅଧିକା ପ୍ରୟାସ କରୁଛନ୍ତି, ସଫଳତା ପାଉନାହାନ୍ତି, ଏବଂ ଆପଣଙ୍କୁ ହାର୍ଟ ରିଲେଟେଡ଼୍ ଡିଜିଜ୍ ଅଛି, କାର୍ଡ଼ିଓଲୋଜି ସିମ୍ପଟମ୍ସ ଆପଣଙ୍କୁ ରହୁଛି, ଆପଣଙ୍କୁ କିଛି କାର୍ଡ଼ିଓଲୋଜି
ସମସ୍ୟା ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁ ରହୁଛି, ଘରେ ମଧ୍ୟ କିଛି କଳହ ଆପଣ ଲକ୍ଷ୍ୟ କରୁଛନ୍ତି, ଅଶାନ୍ତି ଲକ୍ଷ୍ୟ କରୁଛନ୍ତି, ସେଥିପାଇଁ ଶୈଳପୁତ୍ରୀଙ୍କର ପୂଜା ଆପଣ ଯଦି କରୁଛନ୍ତି, ଆପଣଙ୍କର ଘରେ ସ୍ଥିରତା ରହିବ, ଘରେ ସୁଖ ଶାନ୍ତି ରହିବ, ବୈବାହିକ ଦାମ୍ପତ୍ୟ ଜୀବନରେ ବହୁତ ଭଲ ବାତାବରଣ ଆପଣ ଲକ୍ଷ୍ୟ କରିବେ ଯଦି ଶୈଳପୁତ୍ରୀଙ୍କ ପୂଜା କରୁଛନ୍ତି। ନବଦୁର୍ଗାଙ୍କର ପ୍ରଥମ ଦେବୀ ଶୈଳପୁତ୍ରୀ ଆପଣଙ୍କର ଯଦି ଜାତକରେ ଯଦି ସୂର୍ଯ୍ୟ ୱିକ୍ ଅଛି, ତାହେଲେ ସୂର୍ଯ୍ୟ ଆପଣଙ୍କୁ ବହୁତ ଭଲ ହୋଇପାରିବ। ଆପଣଙ୍କର ଚାକିରି, ସରକାରୀ ଚାକିରି କ୍ଷେତ୍ରରେ ଯଦି ପ୍ରୟାସ କରୁଛନ୍ତି, ସଫଳତା ମିଳିବ, ଚାକିରିରେ ଉନ୍ନତି ପଦୋନ୍ନତି ପାଇପାରିବେ, କୋର୍ଟ କଚେରୀ ଇତ୍ୟାଦି କେସ୍ରେ ଆପଣଙ୍କୁ ସମାଧାନ ମିଳିବ। ଯାହା ବି ଆପଣଙ୍କର ମାନସିକ ସ୍ଥିତି ଅଛି, ମାନସିକ ସ୍ଥିତିରେ ମଧ୍ୟ ଆପଣଙ୍କୁ ସ୍ଥିରତା ଆସିବ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣ ପୂଜା କରନ୍ତୁ, ଆପଣ ଘଟ ସ୍ଥାପନ କରନ୍ତୁ। ଯାହା ବି ଆପଣଙ୍କର ନବରାତ୍ରର ପ୍ରଥମ ଦିନ ରହୁଛି, ଘଟ ସ୍ଥାପନ ଆପଣ କରିପାରିବେ, ଅମୃତ ବେଳା ମହେନ୍ଦ୍ର ବେଳାରେ ଆପଣଙ୍କୁ ଘଟ ସ୍ଥାପନ କରିକି ଧୂପ ଦୀପ ନୈବେଦ୍ୟ ସହିତ ମାଆଙ୍କୁ ଆରାଧନା କରନ୍ତୁ, ମାଆଙ୍କୁ ଆପଣ ପୂଜାର୍ଚ୍ଚନା କରନ୍ତୁ। ଏବଂ ବିଶେଷ ଭାବରେ ଆପଣ ଯଦି କିଛି ସ୍ତୋତ୍ର ପାଠ କରିବାକୁ ଚାହୁଁଛନ୍ତି, ଦେବୀଙ୍କ ସ୍ତୋତ୍ର ପାଠ କରିବାକୁ ଚାହୁଁଛନ୍ତି, ଅର୍ଗଳା ସ୍ତୋତ୍ର ଆପଣ ପଢ଼ିପାରିବେ, କବଚ ଦେବୀ କବଚ ଆପଣ ପଢ଼ିପାରିବେ, ରାତ୍ରି ସୁକ୍ତ ଆପଣ ପଢ଼ିପାରିବେ ଏବଂ କିଳକ ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ ଏବଂ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପ୍ରତ୍ୟେକ ଆପଣଙ୍କୁ ଲୋକ ମଧ୍ୟ ପଢ଼ିପାରିବେ, ଯାହା ବି ଆପଣଙ୍କର ରହୁଛି। କାହିଁକିନା ଚଣ୍ଡୀ ଆପଣଙ୍କୁ ପ୍ରତ୍ୟେକ ଲୋକଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରିନଥାଏ ଆପଣଙ୍କୁ, କିନ୍ତୁ ଯଦି ଆପଣ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରୁଛନ୍ତି, ତାହେଲେ ଆପଣଙ୍କୁ ଯାହା ବି ଚଣ୍ଡୀର ରହୁଛି ସୁଫଳ ରହୁଛି, ଯାହା ବି ଦେବୀଙ୍କର କୃପା ଆପଣ ପାଇବାକୁ ଚାହୁଁଛନ୍ତି ପାଇପାରିବେ। ସିଦ୍ଧକୁଞ୍ଜିକା ସ୍ତୋତ୍ର ଆପଣ ପାଠ କରିପାରିବେ, ଅର୍ଗଳା କିଳକ କବଚକୁ ମଧ୍ୟ ପାଠ କରିପାରିବେ। ରାତ୍ରି ସୁକ୍ତ ବିଶେଷ ଭାବରେ ଯଦି ସନ୍ଧ୍ୟା ସମୟରେ ଆପଣ ପଢ଼ୁଛନ୍ତି, ରାତ୍ରି ସମୟରେ ପଢ଼ୁଛନ୍ତି, ଆପଣଙ୍କର ମାନସିକ ଯାହା ବି ଆପଣ ରଖିଛନ୍ତି, ଆପଣଙ୍କର ଦେବୀଙ୍କ ପାଖରେ ଯାହା ବି ଆପଣଙ୍କର ଇଚ୍ଛା ଅଛି, କିଛି କାର୍ଯ୍ୟକୁ ନେଇକି ଆପଣ ସଂଘର୍ଷ କରୁଛନ୍ତି, ଯାହା ବି ଆମେ ଆଲୋଚନା କଲେ କର୍ମକ୍ଷେତ୍ରକୁ ନେଇକି, ଆପଣଙ୍କର ନିଜର ସ୍ୱାସ୍ଥ୍ୟକୁ ନେଇକି, ଘରେ କଳହକୁ ନେଇକି ଯାହା ବି ଆପଣଙ୍କର ଚିନ୍ତା ରହୁଛି, ସମସ୍ୟା ରହୁଛି, କିଛି ନା କିଛି ଯାହା ବି ଚିନ୍ତା ଆପଣଙ୍କର ମନରେ ରହୁଛି, ସ୍ଥିରତାକୁ ନେଇକି, କୋର୍ଟ କଚେରୀ ସମସ୍ୟା ଚାଲିଛି, ଧନ ସମ୍ପତ୍ତିକୁ ନେଇକି, ଆପଣଙ୍କର ପୈତୃକ ସମ୍ପତ୍ତିରେ ଇସ୍ୟୁ ରହୁଛି, ଏସବୁ ପ୍ରତ୍ୟେକ ଜିନିଷର ସମାଧାନ ଆପଣ ପାଇପାରିବେ, ଦେବୀ କୃପା ଆପଣଙ୍କୁ ମିଳିବ। ପ୍ରଥମ ଦେବୀ ଶୈଳପୁତ୍ରୀ ନବଦୁର୍ଗାଙ୍କର ପ୍ରଥମ ଅବତାର ଶୈଳପୁତ୍ରୀଙ୍କର ଆପଣ ଆରାଧନା କରନ୍ତୁ, ବିଶେଷ ଭାବରେ ଧୂପ ଦୀପ ନୈବେଦ୍ୟ ସହିତ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଓଂ ହ୍ରିଂ ଶିବାୟ ନମଃ ମନ୍ତ୍ରକୁ ଆପଣ ଜପ କରିପାରିବେ। ଯଦି ଏଗାର ମାଳା ଆପଣ ଜପ କରୁଛନ୍ତି, 1100 ମନ୍ତ୍ର ଯଦି ଜପ କରୁଛନ୍ତି, ତାହେଲେ ବହୁତ ଭଲ। ଯଦି ଆପଣଙ୍କୁ କମ୍ ଆପଣ ଜପ କରିବାକୁ ଚାହୁଁଛନ୍ତି, ଅଳ୍ପ ମାତ୍ରାରେ ଗୋଟେ ମାଳ ଆପଣ ଜପ କରନ୍ତୁ, 108 ଆପଣ ଜପ କରନ୍ତୁ, ଓଂ ହ୍ରିଂ ଶିବାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ମାନସିକ ସ୍ଥିତି, ମାନସିକ ସ୍ତରରେ ଦେବୀଙ୍କ ପାଖରେ ଯାହା ବି ଆପଣ ଚିନ୍ତା କରୁଛନ୍ତି ସଫଳ ହୋଇପାରିବ, ଆପଣଙ୍କର ପୂଜା ମଧ୍ୟ ସଫଳ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।